ପୂର୍ବତନ ସଂସଦ ଭବନର ସ୍ଥପତି ବେଷ୍ଟ ଆର୍କିଟେକ୍ଚର ସହ ମିଳିଛି ପଦ୍ମଶ୍ରୀ। ବିଲ୍ଡିଂକୁ କଳାକୃତିରେ ସଜାଇଛନ୍ତି ବିମଲ ପଟେଲ। ବୈଜ୍ଞାନିକ ହେବାକୁ ଚାହୁଁଥିଲେ, ଦେଶ ବିକାଶ କାର୍ଯ୍ୟରେ ଲଗାଇଛନ୍ତି ମନ। ନୂତନ ସଂସଦ ଭବନର ଉଦ୍ଘାଟନ ହୋଇଛି। ଭବ୍ୟ ସୁନ୍ଦର ଏହି ବିଲ୍ଡିଂ ପଛରେ ଅନେକ ଲୋକଙ୍କର ଅବଦାନ ରହିଛି, ଖାସ୍ କରି ବିଲ୍ଡିଂର ଆର୍କିଟେକ୍ଟ ବିମଲ ପଟେଲ। ସଂସଦ ଭବନକୁ ନିଜ କଳାକୃତିରେ ସଜାଇଥିବା ଏହି ସ୍ଥପତି କେନ୍ଦ୍ର ସରକାରଙ୍କର ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପରେ କାମ କରିଛନ୍ତି। କାଶୀ ବିଶ୍ୱନାଥ କରିଡର ସୌନ୍ଦର୍ଯ୍ୟକରଣ କରିବାର ଶ୍ରେୟ ମଧ୍ୟ ତାଙ୍କୁ ମିଳେ। ସେଣ୍ଟ୍ରାଲ ଭିସ୍ତା ପୁନର୍ବିକାଶର ଆରମ୍ଭ December 2022 ହୋଇଥିଲା। ରାଷ୍ଟ୍ରପତି ଭବନରୁ ଭାରତ ଗେଟ୍ ପର୍ଯ୍ୟନ୍ତ 2 କିଲୋମିଟର କର୍ତ୍ତବ୍ୟ ପଥକୁ ମଧ୍ୟ ବିମଲ ପଟେଲ ଡିଜାଇନ୍ କରିଛନ୍ତି। ଆଗ ଖାନ୍ ଏକାଡେମୀ ହାଇଦ୍ରାବାଦ, ଅମୁଲ ଡାଇରୀ ମୁମ୍ବାଇ, ଗୁଜରାଟ ହାଇକୋର୍ଟ, ଆଇଆଇଏମ୍ ଅହମ୍ମଦାବାଦର ନୂତନ କ୍ୟାମ୍ପସ, ସାବରମତୀ ରିଭର ଫ୍ରଣ୍ଟ ଡେଭଲପମେଣ୍ଟ ସହିତ ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରୋଜେକ୍ଟରେ କାମ କରିଛନ୍ତି ବିମଲ। ଅହମ୍ମଦାବାଦର ବାସିନ୍ଦା ବିମଲ ପଟେଲଙ୍କୁ 2019 ପଦ୍ମଶ୍ରୀରେ ସମ୍ମାନିତ କରାଯାଇଥିଲା। ସେ ଅହମ୍ମଦାବାଦର ସେଣ୍ଟ ଜାଭିୟର ସ୍କୁଲରୁ ପାଠପଢ଼ା ଶେଷ କରିଛନ୍ତି। ପିଲାଦିନୁ ସେ ସ୍ୱପ୍ନ ଦେଖିଥିଲେ ସେ ବଡ଼ ହୋଇ ଜଣେ ବୈଜ୍ଞାନିକ ହେବେ, କିନ୍ତୁ ଧୀରେ ଧୀରେ ସେ ସମାଜ ଏବଂ ଜାତୀୟ ବିକାଶ ଦିଗରେ କାମ କରିବାକୁ ଇଚ୍ଛା ରଖିଲେ। ତାଙ୍କ ବାପା ହସମୁଖ ପଟେଲ ମଧ୍ୟ ଜଣେ ସ୍ଥପତି ଥିଲେ। ଦ୍ୱାଦଶ ଶ୍ରେଣୀ ପରେ ସେ ଆର୍କିଟେକ୍ଚର ଅଧ୍ୟୟନ କଲେ। ସିଇପିଟି ବିଶ୍ୱବିଦ୍ୟାଳୟର ପ୍ରବେଶିକା ପରୀକ୍ଷା ପାସ୍ କରିବା ପରେ ଆର୍କିଟେକ୍ଚରରେ ଡିପ୍ଲୋମା କରିଥିଲେ। ବର୍କଲେ କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟରୁ ମାଷ୍ଟର ଅଫ୍ ଆର୍କିଟେକ୍ଚର କଲେ। ଏବେ ଡକ୍ଟର ପଟେଲ ସିଇପିଟି ବିଶ୍ୱବିଦ୍ୟାଳୟର ସଭାପତି। ସେ ସଭାପତି ଫାର୍ମ ଏସ୍ସିପି ଡିଜାଇନ୍ ପ୍ଲାନିଂ ଆଣ୍ଡ ମ୍ୟାନେଜମେଣ୍ଟ ପ୍ରାଇଭେଟ୍ ଲିମିଟେଡ୍ର ପରିଚାଳନା ନିର୍ଦ୍ଦେଶକ ମଧ୍ୟ ଅଛନ୍ତି। ବିମଲ ପଟେଲ ୱାର୍ଲଡ ଆର୍କିଟେକ୍ଚର ଆୱାର୍ଡ, ୟୁଏସ୍ ସେଣ୍ଟର ଫର୍ ହ୍ୟୁମାନ୍ ସେଟେଲମେଣ୍ଟ ଆୱାର୍ଡ ଅଫ୍ ଏକ୍ସେଲେନ୍ସ ଆୱାର୍ଡ ସେ ପାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରମେୟ, News7.com।